ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପ୍ରିୟ ରୂପାଲି ଭାଉଜ। ମୋ ୟୁଟ୍ୟୁବ ଚ୍ୟାନେଲ ଓଡ଼ିଆ ଲାଇକ୍ ସ୍ପାର୍କକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡିଓ ପସନ୍ଦ ଆସିଲେ ଭିଡିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଚାଲନ୍ତୁ ଭିଡିଓର ମଜା ନେବା। ଆଜିର ପ୍ରଥମ ପ୍ରଶ୍ନ, ଭାଉଜମାନଙ୍କର ଗୁପ୍ତାଙ୍ଗ କେତେ ବର୍ଷ ପରେ ଧୀରେ ଧୀରେ ଢିଲା ହେବାକୁ ଲାଗିଥାଏ? ପ୍ରଶ୍ନଟି ପୁଣି ଥରେ, ଭାଉଜମାନଙ୍କର ଗୁପ୍ତାଙ୍ଗ କେତେ ବର୍ଷ ପରେ ଧୀରେ ଧୀରେ ଢିଲା ହେବାକୁ ଲାଗିଥାଏ? ଉତ୍ତର, ଭାଉଜମାନଙ୍କର ଗୁପ୍ତାଙ୍ଗ 35 ବର୍ଷ ବୟସ ପରେ ଧୀରେ ଧୀରେ ଢିଲା ହେବାକୁ ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ, ସୁନ୍ଦରୀ ଭାଉଜମାନଙ୍କର ଦୁଇଟି କମଳାକୁ କେମିତି ଚୁଷିଲେ ତାଙ୍କୁ ମଜା ଲାଗିଥାଏ? ପ୍ରଶ୍ନଟି ପୁଣି ଥରେ, ସୁନ୍ଦରୀ ଭାଉଜମାନଙ୍କର ଦୁଇଟି କମଳାକୁ କେମିତି ଚୁଷିଲେ ତାଙ୍କୁ ମଜା ଲାଗିଥାଏ? ଉତ୍ତର, ସୁନ୍ଦରୀ ଭାଉଜମାନଙ୍କର ଦୁଇଟି କମଳାକୁ ଆଉସି ଆଉସି ଚୁଷିଲେ ତାଙ୍କୁ ମଜା ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ, ସମ୍ବନ୍ଧ ବନେଇବା ସମୟରେ ଝିଅମାନେ କଷ୍ଟ ନ ହେଉଥିଲେ ବି ଚିଲେଇଥାନ୍ତି କାହିଁକି? ପ୍ରଶ୍ନଟି ପୁଣି ଥରେ, ସମ୍ବନ୍ଧ ବନେଇବା ସମୟରେ ଝିଅମାନେ କଷ୍ଟ ନ ହେଉଥିଲେ ବି ଚିଲେଇଥାନ୍ତି କାହିଁକି? ଉତ୍ତର, ସମ୍ବନ୍ଧ ବନେଇବା ସମୟରେ ଚିଲେଇବା ଦ୍ୱାରା ପୁଅମାନେ ଶୀଘ୍ର ସନ୍ତୁଷ୍ଟ ହୋଇଯାଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାଉଜମାନେ ଘରର କେଉଁ ଜାଗାରେ ସମ୍ବନ୍ଧ ବନେଇବାକୁ ଅଧିକ ପସନ୍ଦ କରିଥାନ୍ତି? ପ୍ରଶ୍ନଟି ପୁଣି ଥରେ, ଭାଉଜମାନେ ଘରର କେଉଁ ଜାଗାରେ ସମ୍ବନ୍ଧ ବନେଇବାକୁ ଅଧିକ ପସନ୍ଦ କରିଥାନ୍ତି? ଉତ୍ତର, ଭାଉଜମାନେ ଗାଧୁଆ ଘରେ ପାଣିକୁଣ୍ଡରେ ପଶି କି ସମ୍ବନ୍ଧ ବନେଇବାକୁ ଅଧିକ ପସନ୍ଦ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଥର ସେହି କାମ କରିସାରିବା ପରେ ବାରମ୍ବାର କରିବାକୁ ଇଚ୍ଛା ହୋଇଥାଏ କାହିଁକି? ପ୍ରଶ୍ନଟି ପୁଣି ଥରେ, ଗୋଟିଏ ଥର ସେହି କାମ କରିସାରିବା ପରେ ବାରମ୍ବାର କରିବାକୁ ଇଚ୍ଛା ହୋଇଥାଏ କାହିଁକି? ଉତ୍ତର, ଶାରୀରିକ ଆନନ୍ଦ ମିଳୁଥିବାରୁ ଥରେ କଲା ପରେ ବାରମ୍ବାର ଇଚ୍ଛା ହୋଇଥାଏ ସେହି କାମ କରିବା ପାଇଁ। ପରବର୍ତ୍ତୀ ପ୍ରଶ୍ନ, ପୁଅମାନେ ସମ୍ବନ୍ଧ ବନେଇବା ପୂର୍ବରୁ କେଉଁ ଜିନିଷ ଖାଇଦେଲେ ଘୋଡ଼ା ଭଳି ଶକ୍ତି ଆସିଥାଏ? ପ୍ରଶ୍ନଟି ପୁଣି ଥରେ, ପୁଅମାନେ ସମ୍ବନ୍ଧ ବନେଇବା ପୂର୍ବରୁ କେଉଁ ଜିନିଷ ଖାଇଦେଲେ ଘୋଡ଼ା ଭଳି ଶକ୍ତି ଆସିଥାଏ? ଉତ୍ତର, ପୁଅମାନେ ସମ୍ବନ୍ଧ ବନେଇବା ପୂର୍ବରୁ ଲେଭିତ୍ରା ବଟିକା ଖାଇଦେଲେ ତାଙ୍କୁ ଘୋଡ଼ା ଭଳି ଶକ୍ତି ଆସିଥାଏ। ପରବର୍ତ୍ତୀ ପ୍ରଶ୍ନ, ସୁନ୍ଦରୀ ଝିଅମାନଙ୍କର ଗୁପ୍ତାଙ୍ଗ ଚାଟିବାର ସଠିକ ଉପାୟ କଣ? ପ୍ରଶ୍ନଟି ପୁଣି ଥରେ, ସୁନ୍ଦରୀ ଝିଅମାନଙ୍କର ଗୁପ୍ତାଙ୍ଗ ଚାଟିବାର ସଠିକ ଉପାୟ କଣ? ଉତ୍ତର, ସୁନ୍ଦରୀ ଝିଅମାନଙ୍କର ଗୁପ୍ତାଙ୍ଗକୁ ମୁହଁ ପାଖକୁ ଆଣି ଛେପ ଲଗେଇ ଚାଟିବା ସବୁଠୁ ସଠିକ ଉପାୟ ହୋଇଥାଏ।